ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର। ଆଜିର ଅନୁଚିନ୍ତା, କଳା ସୂତା ଯେଉଁ ବାନ୍ଧାଯାଏ ଗୋଡ଼ରେ, କେଉଁ ବାରରେ ବନ୍ଧାଯାଏ, କେଉଁ ଦିନରେ ବନ୍ଧାଯାଏ, ପିନ୍ଧିଲେ କ'ଣ ଶୁଭ ଆଉ କ'ଣଟା ଅଶୁଭ? କହିବା ପୂର୍ବରୁ, କଥା କହିବା ପୂର୍ବରୁ, ମୋ ନାଁଟି ହେଉଛି ପ୍ରଶାନ୍ତ ମହାପାତ୍ର। ମୋ ଚ୍ୟାନେଲ ନାଁ ହେଉଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ପ୍ରଶାନ୍ତ ଷ୍ଟୁଡ଼ିଓ ଡଟ୍ ଏ ୱାନ୍। ଫେସବୁକ୍ ଚ୍ୟାନେଲ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର। କଳା ସୂତା ସମସ୍ତେ ପିନ୍ଧିପାରିବେ, ପୁଅ ହଉ କି ଝିଅ ହଉ କି ଛୋଟ ହଉ କି ବଡ଼ ହଉ, ଯିଏ ବି ପିନ୍ଧିପାରିବେ। କଳା ସୂତା ବାନ୍ଧିବାର ନିୟମ ହେଉଛି ଆଜ୍ଞା, ଅନ୍ଧାର ପକ୍ଷରେ ବାନ୍ଧିବେ। ଅମାବାସ୍ୟାରେ ବାନ୍ଧନ୍ତୁ, ଚଳିବ। ଅନ୍ଧାର ପକ୍ଷରେ ବାନ୍ଧିବେ। ଶନିବାର ବାନ୍ଧିଲେ ବି ବହୁତ ଭଲ। ବାମ ଗୋଟରେ ବାନ୍ଧିବେ। ଆଉ ଥରେ ଛିଣ୍ଡି ଗଲା ପରେ ଆଉ ପିନ୍ଧିବେନି କେବେ। ଯେହେତୁ କଳା ସୂତାରେ ଥରେ ଛିଣ୍ଡି ଯାଉଛି ଗୋଡ଼ରୁ ଆପଣଙ୍କର, ଛିଣ୍ଡିକି ଗଳି ପଡୁଛି, ତେବେ ଆଉ ବାନ୍ଧିବେନି। ଆଉ ଶନିବାର ବାନ୍ଧିଲେ ଆଜ୍ଞା, ଶନି ଦଶା ଖଣ୍ଡ ହୁଏ, ଗ୍ରହ ଇଷ୍ଟ ଖଣ୍ଡନ ହୁଏ, ସୌଭାଗ୍ୟ ପ୍ରାପ୍ତି ହେବେ। ଅନ୍ଧାର ପକ୍ଷରେ ବାନ୍ଧିଲେ ବି ଶୁଭ ମଙ୍ଗଳମୟ ହେବ। ରହୁଛି ଆଜ୍ଞା, ନମସ୍କାର। ଯଦି ଭୁଲ କହିଥିବି କ୍ଷମା କରିବେ। ଆଉ ଆଜ୍ଞା, ଯଦି ଠିକ୍ କହିଥାଏ, ଆପଣ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ